କାହିଁ ସେତେବେଳେ ଭଳିଆ ଆଉ ପିଆର ମଜା ନାହିଁ। ପିଲା ହିଁ ନାହାନ୍ତି। ପିଲା ନଥାନ୍ତୁ ତୁ ଦେଲୁ ମାଲ ଦେ ମାଳ ପି ଦେଇକି ଯାଏ ମାଗିନା ଏ ବିଶାଲ ଶୁଣ କଣ ହେଲା? ଚାଲେ ମାଲଟା ଆଣିଛି, ଚାଲେ ମିଶିକି 4 ଜଣ ପିଇଦବା। ଏଇଟା ଏ ବାଳ ମୁଁ ସକାଳୁ ଉଠିଲେ ଆକୁ ମୁଁ କୁଳି କରେ ଏଗୁରା ମୁଁ ପିଇବିନି। ବାଳ ପିଇବେରା ଶୁଣ ଆଜି ଏଇଟାରେ ଆମେ ଆଡଜଷ୍ଟ କରିଦବା। କାଲି ତୋ ପାଇଁ ଗୋଟେ ବଡ କ୍ୱାର୍ଟ ଆଣିବୁ। କଣ କହୁଛୁ କହ? ଆଣିବି ତ? ହଁ ଆଉ ଚା ଚलो ଜଲ୍ଦି ବସ ମାରିଦବା। ଆଜି ଛାଡ ଖାଇରେ ପୁରା କୁଆଡେ ଉଡିଲା। କିଛି ସମୟ ପରେ ଜଲ୍ଦି ଆଉ ଗୋଟେ ପ୍ୟା ମାରିଦବା। ଆରେ ବିଶାଲ ନା କୁଆ ଗଲା? ଦେଖାଯାଉନି ତ। ଆରେ ଦେख କୁଆଡେ ଗଲା। ଚାଲ ବେ ଦେଖ ଭାଇ। ଏବେ ଏଇଠି ପଡୁଛି ଏଇଠି କହୁଥିଲା ନା ଗୋଟାଏ କ୍ୱାର୍ଟର ମାରିବ, ଗୋଟାଏ ପ୍ୟାଗରେ ପୁରା ବିଶାଲ ଚାଲିଗଲ ନା କଣ? ଚାଲ ପଳେଇବା ନା ତ।